ହାଏ ପିଲାମାନେ ଆଜି ଆମେ ତୁଳସୀ ଦୁଇ ପତ୍ରରୁ ବାସେ ପାଠଟି ପଢ଼ିବା ଆମ ଜନ୍ମଭୂମି ଓଡ଼ିଶା ହେଉଛି ଏକ ପୁଣ୍ୟକ୍ଷେତ୍ର ଏହି ପୁଣ୍ୟ ମାଟିରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଆମ ଓଡ଼ିଶାକୁ ମହାନ କରିଥିଲେ ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣୀ ସାମନ୍ତ ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାବେଳରୁ ହିଁ ଜଣାପଡ଼ିଥିଲା ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ ଖଣ୍ଡ ଖଣ୍ଡ ମେଘମାଳ ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ ସେ କୁରୁଳି ଉଠୁଥିଲେ କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି ମେଘ ପକ୍ଷୀ ମଧ୍ୟର ଦୂରତା କେତେ ତାହା କୌତୁହଳ ସହ ଗଣନା କରୁଥିଲେ ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସେ ସୂର୍ଯ୍ୟଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ ଆଉ ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତାକୁ ସେ କହିଦେଇ ପାରୁଥିଲେ ରାତ୍ରିର ଧ୍ରୁବତାରା ସପ୍ତଷିମଣ୍ଡଳ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି ଉଦୟ ଓ ଅସ୍ତ ଆଦି ସମୟରେ ହିସାବ ତାଳପତ୍ରରେ ସେ ଲେଖିକି ରଖୁଥିଲେ ପଠାଣୀ ସାମନ୍ତ ପ୍ରାୟ ଦଶ ବର୍ଷ ବୟସରେ ତାଙ୍କ ପିତା ଶ୍ୟାମ ଶ୍ୟାମବନ୍ଧୁ ସିଂହ ସାମନ୍ତଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ହିଁ ନଥିଲା ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବତାରା ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱକୁ ନିରୂପଣ କରୁଥିଲେ ପଠାଣ ସାମନ୍ତଙ୍କ ଏଭଳି ଆଗ୍ରହ ଦେଖି ଲୋକେ ପୁରା କାବା ହେଇଯାଉଥିଲେ କହୁଥିଲେ ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଆମ ଦେଶର ଟେକ ରଖିବ ସତକୁ ସତ ସେଇଆ ହିଁ ହେଲା ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ ପାହୁଣ୍ଡ ମାନେ ପାଦ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କ ଘରର ଅଗଣା ଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା ହେଉଛି ଏକ ଲକ୍ଷ ଏକାବନ ହଜାର ଦୁଇଶହ ପାହୁଣ୍ଡ ବୋଲି ଗଣନା କରିଥିଲେ ତାଙ୍କ ଘରର ଅଗଣା ଠାରୁ ପୁରୀର ଜଗନ୍ନାଥ ମନ୍ଦିର ଦୂରତା ଏକ ଲକ୍ଷ ଏକାବନ ହଜାର ଦୁଇଶହ ପାଉଣ୍ଡ ବୋଲି ସେ ଗଣନା କରିଥିଲେ ସେ ଖୁବ୍ ପରିଶ୍ରମୀ ଥିଲେ କଠୋର ସାଧନା ବଳରେ ସେ ଗୋଟିଏ ମାନଯନ୍ତ୍ର ତିଆରି କରିଥିଲେ ଆଉ ଏ ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଆଉ ବୃକ୍ଷର ଦୂରତା ମାପି ପାରୁଥିଲେ ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରିଥିଲେ କାଠ ଓ ବାଉଁଶ ନଳୀ ସାହାଯ୍ୟରେ ସେ ଯେଉଁସବୁ ଯନ୍ତ୍ର ଉଭାବନ କରିଥିଲେ ସେଗୁଡ଼ିକ ହେଲା ଶଙ୍ଖ ଖଗୋଲ ଆଉ ଉଲମ୍ବିଚକ୍ର ଏଥି ନିମନ୍ତେ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା ଆଉ ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି ତାଙ୍କ ଗଣନା ସୂତ୍ର ଅନୁସରଣରେ ଏବେ ମଧ୍ୟ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର ସମୟ ଠିକ୍ ଭାବରେ ନିରୂପଣ କରାଯାଇ ପାରୁଅଛି ପଠାଣି ସାମନ୍ତ ତାଙ୍କର ପ୍ରଘାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ ଗଣିତ ବିଦ୍ୟା ଓ ଆକାଶ ତତ୍ତ୍ୱ ଆବିଷ୍କାର ଉଭାବନ କରିଯାଇଛନ୍ତି ତାକୁ ଆମେ ଭୁଲି ପାରିବା ନାହିଁ ପୃଥିବୀର ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଇଥିବେ ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ